जोर एको मारलानी टिके रख टिके कोठी एको दिके जिबा रहबे आ आगु चल आ राहुल बे आ रही दे मु आ रही परिबि नै मते एको जोर मारलानी मु पेंट नन मुदेमी की शांति अबे हे तोर सरला ना संध्या आलानी जीवा बा सेठी करछु ए आसुन जीवा संध्या आलानी राहुल बे एटा भलो घंटाटे पड़छि काई कोठी कंठा पड़छि आने देखिया ता का नाही का घंटा पिंजई पळे तो टिके जा पकड़ेटा हो फोपाड़ दोजी राहुल बे अबे खेलटा बढ़िया हला ना आज खेलटा बढ़िया हला वो छक्का रे देखले कोले जाउतला बढ़िया मारथु कोई संध्या आलानी तू घर जा मुंडा करू सब जात को संध्या लाइन को तो जना पड़ नहीं घर को आसिया राति वाला कथार बुलूँ आसी सोई पइलु खाइबु कि रे ना बा मु खाई के आइजी ଏଠି ବି ଗୋଟେ ଥିଲା ଆଜି ଏଇ ତାକୁ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା ଅନାମିକା ନାୟିକା ସେ ବାପା ଆଜି ମତେ କେମିତି ସକାଳରୁ ବୁଲିବାକୁ ଛାଡ଼ିଦେଲେ ଏ ଚଲା ବାଟେ ଫୁଲ କେତେ କଣ୍ଟା କେତେ अबे तू मैंने पागल हो गया Utara
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯାହା ବି ଦେଖିଲେ ମୁଁ ଖାଲି ତୁ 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 ଖାଲି ତୁ ତୁ ତୁ। ରାହୁଲ ଭାଇ ଆମେ ଆଇଲା ବେଳେ ଏଠି ଗୋଟେ ଲୋକ ଠିଆ ହେଇଥିଲା ଏବେ କିନ୍ତୁ ନାହିଁ ତୁ ତାକୁ ଦେଖିଥିଲୁ କି? ନା ମୁଁ ଦେଖିନି। ରାହୁଲ ଭାଇ ମୋ ତ କାଲିଠାରୁ ଏମିତି କଣ ହଉଛି ମୁଁ କିଛି ଜାଣିପାରୁନି। କଣ ହଉଛି? କାଲି ଖେଳିକି ଆସିଲା ବେଳେ ରାତିରେ ଶୋଇଥିଲି ସ୍ୱପ୍ନରେ ହଠାତ୍ କିଏ ଗୋଟେ ମୋ ତଣ୍ଟିକୁ ଧରିଲା ଭଳିଆ ମୋତେ ଲାଗିଲା। ମୋ ସକାଳେ ଉଠିକି ମୁହଁ ଧୋଇଲା ବେଳେ ଦେଖିଲି ଗୋଟେ ଲୋକ ଠିଆ ହେଇଥିଲା ଦେଖିଲା ବେଳେ ହଠାତ୍ ନାହିଁ। ସେମିତି 4ଟା ବେଳେ ଭଲିବଲ ଖେଳିବାକୁ ଆଉଥିଲି ଗୋଟେ ଲୋକ ଠିଆ ହେଇଥିଲା ହଠାତ୍ ନାହିଁ। ତାହେଲେ ମୋ ତ ଘଟୁଛି କଣ? ଦେଖ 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 ସେ ଦେଖାଉଛି ଦେଖ ଆଉଥରେ ପୁଣି ଦେଖାଉଛି ତୋର ଦେଖାଉଛି ନା? କାଇଁ ବେ ଏଠି କିଏ ଦେଖାଉନାହାନ୍ତି? ତୁ ପାଗଳ ପାଗଳ ହେଇଗଲୁଣି କି? ଏଠି କିଏ ନାହାନ୍ତି କହୁଛ ଏଠି କିଏ ଠିଆ ହେଇଛି? ଚାଲୁ ତୁ ଏଠି ବସତା ମୁଁ ଦେଖା କରିକି ଆସେ ସେ କିଏ ସବୁବେଳେ ମତେ ଦେଖା ଦଉଛି ମୁଁ ତାଙ୍କ କତିକୁ ଆସେ ହେଲା। ତାର ମୁଣ୍ଡ ମୁଣ୍ଡ ଖରାପ ହେଇଗଲାଣି। ଏଠି କିଏ ନାହାନ୍ତି କହୁଛ ଏଠି କିଏ ଠିଆ ହେଇଛି? ଭାଇ ତମେ କିଏ? ତମେ ସବୁବେଳେ ମତେ କାଇଁ ଫଲୋ କରୁଛ? ବିନୟ ମୁଁ ତମର ଗୋଟେ ସାଙ୍ଗ। କାଇଁ ମୋ ସାଙ୍ଗ ହବ? ତମକୁ ତ ମୁଁ ଚିହ୍ନି କି ଜାଣିନି। ସାଙ୍ଗ ହବା ପାଇଁ କଣ ଚିହ୍ନିବା ଦରକାର? ହେ ତମେ କାଇଁ ମୋ ସାଙ୍ଗ ହବ? ରାହୁଲ ଜାଣିଛୁ ନା ସେ ଲୋକଟା ମତେ ଦେଇକି କହୁଛି ସିଏ ମୋ ସାଙ୍ଗ। ସିଏ କୋଉଠି ମୋ ସାଙ୍ଗ ହେଲା କଣ? ତମ ମନେ ଅଛି ତମେ ଭଲ କରିବନି ବୋଲି ହଜାର ଥର ମୋ ପଛରେ କାଇଁ ଆସୁଛ? ତମେ କଣ ମୋ ସାଙ୍ଗ? ଭାଇ ତମେ କିଏ? ମୋ ପଛରେ କାଇଁ ଆସୁଛ? ତମେ ହସୁଛ କଣ? ମୁଁ ତମକୁ ଗୋଟେ ପଚାରୁଛି ତମେ ହସୁଛ କଣ? ଏଠି ସବୁ ପାଗଳ ପାଗଳ ହେଇଗଲାଣି। କାହା ସହିତ କଥା ହଉଛ ତଳୁ? ମୁଁ ଗୋଟେ ଆତ୍ମା। ତମେ ଆତ୍ମା ହବ କି ଜିଉ ତମେ ମତେ କାଇଁ ଦେଖା ଦଉଛ? ତମ ପାଖରେ ମୋର ଗୋଟେ ମୂଲ୍ୟବାନ ଜିନିଷଟେ ରହିଯାଇଛି, ସେଥିପାଇଁ ମୁଁ ତମକୁ ଦେଖା ଦଉଛି। ଆରେ ଭାଇ ତମର କୋଉ ଜିନିଷଟା ମୋ ପାଖରେ ଅଛି ଟିକେ କୁହ। ତମେ ସବୁବେଳେ କାଇଁ ମତେ ଦେଖା ଦଉଛ? ତମ ଜିନିଷଟା ଭାଇ କୁହ କୋଉଟା ମୁଁ ତମକୁ ଦେଇଦେବି କିନ୍ତୁ ଭାଇ ମତେ ଆଉ ଦେଖେଇଦେବି। ମୋର ଗୋଟେ ଇଚ୍ଛା ଅଛି, ତମେ ଯଦି ମୋର ସେଇ ଇଚ୍ଛାଟା ପୂରଣ କରିଦେବ ମୁଁ ତମର ସବୁ ଇଚ୍ଛା ପୂରଣ କରିଦେବି। ଭାଇ ତମେ ମୋର ସବୁ ଇଚ୍ଛା ପୂରଣ କରିଦବ? ହଁ। ହଉ ତମ କଥା ଆଉ ତମ ଗୋଟେ ଆତ୍ମା। ମୁଁ କେମିତି ବିଶ୍ୱାସ କରିବି ତମେ ଗୋଟେ ଆତ୍ମା ବୋଲି? ଭାଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବି, ସେୟାର କରିବି, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।